ନମସ୍କାର, ମୋ ନାଁ ତନ୍ମୟ କୁମାର ଦତ୍ତ। ମୁଁ ଷ୍ଟିଲ୍ ଟାଉନସିପ୍, ରାଉରକେଲାରୁ, ଓଡ଼ିଶାରୁ ଆସିଅଛି। ମୁଁ ଆମର ୟୁନିଭର୍ସିଟି ନାଁ ହେଲା କିଭ୍ ମେଡ଼ିକାଲ ୟୁନିଭର୍ସିଟି ଅଫ୍ ୟୁଏଫଏମ୍। ଏଠାରେ ବହୁତ ଭଲ ପାଠପଢ଼ା। ମୁଁ ଆଗରୁ ପ୍ରଥମେ ବହୁତ ଡରୁଥିଲି ଫରେନ୍ କଣ୍ଟ୍ରିଜ୍, ଏମିତି ଆବ୍ରୋଡ଼ରେ ଯାଇକି ପାଠ ପଢ଼ିବା ପାଇଁ। କିନ୍ତୁ ସେ ଡର ୱାଇଜ୍ ଏଜୁକେସନ୍ ଗ୍ରୁପ୍ ସାହାଯ୍ୟରେ ମୋର ବହୁତ କମିଯାଇଛି। ମୁଁ ଫାଷ୍ଟ ୱାଇଜ୍ ଏଜୁକେସନ୍ ଗ୍ରୁପ୍ ବିଷୟରେ କିଛି କହିବାକୁ ଚାହିଁବି। ୱାଇଜ୍ ଏଜୁକେସନ୍ ଗ୍ରୁପ୍ ଯାହା କମିଟମେଣ୍ଟ ସିଆଡ଼େ କରିଥିଲେ, ସେ ସବୁ ଆସିକି ଆମକୁ ଏଇଠି ସବୁ ପ୍ରକାର ହେଲ୍ପ କରିଛନ୍ତି। ଯେମିତିକି ଆମର ମନିଟାରୀ ପ୍ରୋବ୍ଲେମ୍ କିମ୍ବା ପାସପୋର୍ଟ, ସବୁ ପ୍ରକାରର ହେଲ୍ପ ସେମାନେ ଯୋଗାଇ ଦିଅନ୍ତି। ଖାଇବା ଠାରୁ ଆରମ୍ଭ କରିକି ସବୁ ପ୍ରକାରର ଫ୍ୟାସିଲିଟି ସେ ଆମକୁ ହେଲ୍ପ କରିଛନ୍ତି। ଖାସ କରିକିରି ଆମ ପାଖରେ ଷ୍ଟଡି ମେଟେରିଆଲ୍ ଭଲସେ ନଥିଲା, ତ ସେ ଷ୍ଟଡି ମେଟେରିଆଲ୍ ବି ସେମାନେ ଯୋଗାଇ ଦେଇଛନ୍ତି। ଆଉ ମୁଁ ଆମର ୟୁନିଭର୍ସିଟି ବିଷୟରେ କିଛି କହିବାକୁ ଚାହିଁବି। ଆମ ୟୁନିଭର୍ସିଟିରେ ବହୁତ ଭଲ ପାଠ ପଢ଼ାପଢ଼ି, ଆଉ ଯେମିତିକି ଆମର ଫ୍ୟାକଲ୍ଟିଜ୍, ଟିଚର୍ସ, ପ୍ରଫେସର୍ସ, ସେମାନେ ବହୁତ କୋଅପରେଟିଭ୍, ବହୁତ ଫ୍ରେଣ୍ଡଲି। ସେମାନେ ସବୁ ପ୍ରକାରର ଯେତେ ବି ପାଠ୍ୟକ୍ରମ, ସେମାନେ ସବୁ ଇଂଲିଶରେ କରନ୍ତି। ଆଉ ଆମେ 6 ବର୍ଷ ପୁରା ଇଂଲିଶରେ ହିଁ କୋର୍ସଟିକୁ ଆମେ ସାରିବୁ। ମୁଁ ଏବେ ଫାର୍ଷ୍ଟ ଇୟର୍ କୋର୍ସରେ ଅଛି। ଆଉ ଆମର ଏମିତି ତ ଆନାଟୋମି, ହିଷ୍ଟୋଲୋଜି, ଯେଉଁଗୁଡ଼ାକ ମେନ୍ ଟପିକ୍, ସେଗୁଡ଼ାକ ଆମକୁ ବହୁତ ଭଲରେ ବୁଝି ଆସେ। ସେମାନେ ବହୁତ ଭଲ କରି ଆମକୁ ଦେଖନ୍ତି। ସବୁ ପ୍ରକାରର ଯେମିତି ଯେତେ ଭଲ ମାର୍କସ୍ ଆମେ ଆଚିଭ୍ କରିପାରିବୁ, ସେ ସବୁ ପ୍ରକାରର ହେଲ୍ପ କରନ୍ତି। ତାପରେ ମୁଁ କହିବାକୁ ଚାହିଁବି ଆମ ହଷ୍ଟେଲ ବିଷୟରେ। ଆମର ହଷ୍ଟେଲ ୟୁନିଭର୍ସିଟି ଠାରୁ 5 to 6 minutes walking distance ମାତ୍ର। ଆମେ ସବୁଦିନ ସକାଳୁ ଚାଲିକି ବି ଆସିପାରୁ। ଆମ ହଷ୍ଟେଲରେ ସବୁ ପ୍ରକାରର ସୁବିଧା ଅଛି। ଆମେ ସେଠାରେ ନିଜେ ବି ବନେଇକି ଖାଇପାରିବୁ, ନହେଲେ ମେସ୍ର ବି ସୁବିଧା ଅଛି। ଆଉ ମୁଁ ଏଇ ଆମର କିଭ୍ ସିଟି ବିଷୟରେ କହିବି। କିଭ୍, ଯେଉଁଟାକି କ୍ୟାପିଟାଲ ସିଟି ୟୁକ୍ରେନର, ଏଠି ଲୋକମାନେ ବହୁତ କୋଅପରେଟିଭ୍। ସେମାନେ ବହୁତ କେଉଁଠି କିଛି ପ୍ରୋବ୍ଲେମ୍ ହେଲେ ବି ସେମାନେ କୋଅପରେସନ୍ କରନ୍ତି। ସେମାନେ ନ୍ୟାଚୁରାଲି ଇଂଲିଶରେ ବି କମ୍ୟୁନିକେସନ୍ କରନ୍ତି, ଯେଉଁଟାକି ଆମକୁ ବହୁତ ହେଲ୍ପଫୁଲ୍ ହୁଏ। ଆଉ ଖାସ କରିକି ଲୋକମାନେ ସବୁ ପ୍ରକାରର ଆମକୁ କେଉଁଠି ରାସ୍ତା ଭଟକି ଗଲେ ବି ସେ ଆମକୁ ବତେଇ ଦିଅନ୍ତି। ବହୁତ ବଢ଼ିଆ ଜାଗା, ବହୁତ ଭଲ ଭଲ ଟୁରିଷ୍ଟ ପ୍ଲେସେସ୍ ଅଛି ବୁଲିବା ପାଇଁ। ୱିକେଣ୍ଡରେ ସ୍ୟାଟରଡେ, ସଣ୍ଡେ ଛୁଟି ବି ମିଳେ, ତ ପିଲାମାନେ ପାଠ ପଢ଼ିବା ସହିତ ସବୁ ପ୍ରକାରର ଏନ୍ଜୟମେଣ୍ଟ ବି କରିପାରିବେ। ଆମେ ଖାସ କରିକି ଏଇଠି ସବୁ ପ୍ରକାରର ଫେଷ୍ଟିଭାଲ୍ ବି ମନାଉ। ଆମର ସିନିୟର୍ସ ମାନେ ବି ବହୁତ cooperative, anti ragging campus, anti ragging hostels। ଆଉ ମେନ୍ କଥା ହେଲା, ଆମେ ସିନିୟର୍ସ ମାନଙ୍କ ସହିତ ସବୁ ମିଶିକିରି ଆମେ ଫେଷ୍ଟିଭାଲ୍ ବି ପାଳନ କରୁ। ହୋଲି, ଦିୱାଲି, ଇଦ୍, ସବୁ ପ୍ରକାରର ଫେଷ୍ଟିଭାଲ୍ ଆମେ ପାଳନ କରୁ। ମୁଁ ମୋର ସାଙ୍ଗ ଭାଇ ଓ ଭଉଣୀମାନଙ୍କୁ କହିବି, ଆପଣ ନିଶ୍ଚୟ ଓଡ଼ିଶାରେ ୱାଇଜ୍ ଏଜୁକେସନ୍ ଗ୍ରୁପ୍ର ସାହାଯ୍ୟ ନିଅନ୍ତୁ ଆଉ ଏଠିକି ଯେମିତି ହେଲେ ଆସନ୍ତୁ।